नमस्कार बंधुगण, जय जगन्नाथ। शुभ सकाळ। आज हेउछि रविवार। आसंतो प्रथमे श्री सूर्य को स्तुति करिबा, तापरे रवि नारायण व्रत कथा सुनिबा। चैनल जदि नुआ अछंती चैनल को सब्सक्राइब करी बेल आइकन को प्रेस कर दियंतो। सूर्य भगवान पई किछि समय निश्चय दियंतो। श्री सूर्य को स्तुति। जय जय आदिदेव, जय निराकार, जय जय सहस्रांशु, जय दिवाकर। धवल अम्बुजधर, कश्यप तनुज, महापापहर देव, तेजराज सूर्य, महारौद्र महाज्ञानी, सर्वलोक स्वामी, छाया प्राण धन जय, जय अंतर्यामी। कोटि तेज राशि घेनी, दिशुछ सुंदर, तिमिर विध्वंसी प्रतिभा, अनंत भास्कर। कनक कुसुम सम, श्रीअंग सुषमा, स्वतः प्रदीप्त तनु, नाही ता उपमा। कंठे हार कर्णे स्वर्ण, कुंडल शोभित, बहु अछि कुंडलरु अमृत निरत। जय देव देव जय, आदित्य हृदय, जय जय नारायण, जय मृत्युंजय। जय मारकंड सर्व रोगनाशकारी, प्रणति जनर हृदय, पाप तापहारी। जय दिनेश पद्मेश, सुरेश हृदेश, कि वर्णि विरूप राशि, अनंत शेष। लोहित स्यंदनाधि, ग्रह कुलपति, बिरंची नारायण हे, घेनम विपत्ति। जय दिनेश पद्मेश, सुरेश हृदेश, कि वर्णि विरूप राशि, अनंत शेष। लोहित स्यंदनाधि, ग्रह कुलपति, बिरंची नारायण हे, घेनम विपत्ति। जय कोणार्क बिहारी, अर्कर विभान, जय दीननाथ जय, कश्यपंक सूनु। रविवारे एकादशी, रवि नारायण, नामे ख्यात चराचरे, पसंती शरण। जोग कल्प छाया माया, हृदय ईश्वर, कल्याणकारी तुमे सदा जीव जगतर। श्रीकृष्ण नंदन सांब, निश्चल भक्ति, करि महाकुष्ठ रोगु, होइले मुक्ति। उदयाचल बिहारी
ଘେନ ମୋ ଆରତି ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି ସଂସାର କଷଣ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର ଅବୋଧେ ତନୁଜ ମୋହି ଘେନ ନମସ୍କାର। ଏବେ ଆସନ୍ତୁ ରବିନାରାୟଣ କଥା ଶୁଣିବା। ନମ ଧର୍ମ ନିରଞ୍ଜନ ପାପ ତପହାରୀ ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବି ନାରାୟଣ ବ୍ରତ କଥା କହିବଇଁ କର ଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା ଅଗସ୍ତ୍ୟ ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ। ଆହେ ମୁନି ମହାପାପ କାହାକୁ କହନ୍ତି କେଉଁ ପୁଣ୍ୟ ବ୍ରତ କଲେ ସେ ପାପୁ ତରନ୍ତି। ରାଜା ବାକ୍ୟେ କୁମ୍ଭ ସୁତ କହନ୍ତି ଏ ବାଣୀ ଯାହା ପଚାରିଲେ ତାହା ଶୁଣ ନୃପମଣି। ଗୋ ହତ୍ୟା ଯେ ବ୍ରହ୍ମ ହତ୍ୟା ନର ହତ୍ୟା ଜାଣ ଜନନୀ ଗମନ ଆଉ ବୃଷଳି ହରଣ। ପାଞ୍ଚ ମହାପାତ୍ର କଏ ଆହେ ନରନାଥ ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ କଲେ ହି ପାପ ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତେ ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝିଏତେ। ଏହିପରି ଯେତେ ଯେତେ ପାତକ ଛଇ କହିବା ନା କେତେ ହେଜି ଆହେ ନର ସାଇଁ। ପାପୀ ମାନଙ୍କୁ ଯେ ଯମ ଦୂତେ ଘେନି ଯାଆନ୍ତି ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତ୍ୟ ବଚନ ପୁଛନ୍ତି ଏ ପାପ କାହିଁ ହୋଇବ ମୋଚନ। ପ୍ରକାଶ କରତା ବୋଲୁ ଭାସନ୍ତି ଅଗସ୍ତ୍ୟ କହୁଛନ୍ତି ଯାହା ଧୀରେ ଧୀରେ ନରପତି। ଦିନେ ସ୍ୱର୍ଗପୁରେ ସର୍ବ
ଦେବତାଙ୍କ ଆଗେ ଧାତା ଧର୍ମ ଶାସ୍ତ୍ର କହୁ ଥିଲେ ଅନୁରାଗେ। ପୁଛିଲେ ଦେବତା ମାନେ ଆହେ ଚାରି ମୁଖ ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ଶୁଣି ଧାତା ଧର୍ମଶାସ୍ତ୍ର ଖୋଜି କରି କହିଲେ ପରି କଥା କହ ତୁ ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତେ ଦେବ ଲୋକରେ ବସଇ ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି ବହୁ ଚଉମଥା ଶୁଣି ତା ବିଚାରି ଚିତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବନାରାୟଣ ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ। ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି। ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି କହିଲେ ହେ ବିଧି ଆଗେ ମାତାଙ୍କୁ ପଚାରି। ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ ମାତାଙ୍କ ଚରଣେ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା ବୋଲ କେଉଁ ବ୍ରତ ନେବୁ ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ ରବି ନାରାୟଣ ବ୍ରତେ ନର ହୋଇ ପାପ। ଯାହା ବାଞ୍ଛଇ ତାହାଟି ଅବଶ୍ୟ ଫଳଇ। ବୁଝିବାକୁ ଏହା କେଭେ ଅନ୍ୟଥା ନୁହଇ। ମାତାଙ୍କ ବଚନେ ରବି କରି ନମସ୍କାର ବୋଲନ୍ତି ଗୋମାତ କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ କେବା କରୁଥିଲା ତହିଁରୁ ବା ତାହାର ଯେ କି ଫଳ ହୋଇଲା। ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି ଶୁଣ ବାବୁ କହୁଛି ମୁଁ ସେ ବ୍ରତର ରୀତି। ରବିବାରେ ଏକାଦଶୀ ହେଲେ ରେ ନନ୍ଦନ ରବି ନାରାୟଣ ବ୍ରତ ହୋଇ ସେଦିନ। କଲେ ତାହା ପଞ୍ଚ ମହାପାତକ ସହିତେ ସବୁ ପାପ ଲୋପ ହୁଏ ବୁଝ ଧୀର ଚିତେ। ଦରିଦ୍ର ଲୋଭଇ ଧନ ଅପୁତ୍ରୀ ସନ୍ତାନ ନାରୀ ପାଏ ଉତ୍ତମ ପତି ଯେ ନୁହେଁ ଆନ। ଏପରି ଯେ ଯାହା ବାଞ୍ଛେ ତାହା ସେ ଲୋଭଇ ରବି ନାରାୟଣ ବ୍ରତ ଫଳ ମିଛ ନାହିଁ।
ଶୁଣ ତାର ଇତିହାସ କଥାରେ କୁମାର, ଶୁଣିଲେ ସଂଶୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାଙ୍କର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ତାର ଏକଇ କୁମାର, ସଂକୋଚନା ନାମେ ଏକ ଦୁହିତା ବର। ପୁତ୍ରବଧୂ ତାର ପଦ୍ମାବତୀ ସେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣେ ଆସି ନୀତି ତା ଦୁଆରେ, ମାଗୁ ଭିକ୍ଷା ବହୁ ଝିଅ ନୁହେଁ ଦେଖି ଖରେ। ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ସେ ବହୁ, ବିପ୍ର ବୋଲି ତୋତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ଅଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା ବୋଲେ ସେ ତୁରିତ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ, ସାଧବ ଦୁହିତା ଜନେ ଜନନୀ ଅଗ୍ରତେ। ବୋଇଲା ଗୋମାତ ବହୁ ତୁଣ୍ଡୁଳ ଅଞ୍ଜଳି, କେଉଁ ବୋଲେ ବହୁ ଭାଗ୍ୟ ଭୋଗ କର ବୋଲି। ସୁବର୍ଣ୍ଣ ଆଞ୍ଜୁଳି ତାଙ୍କୁ ଦିଅନ୍ତେ ମୁଁ ନେଇ, ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିର କାରଣ ବୁଝି ନ ପାରଇ, ଏହା ଶୁଣି ସାଧବାଣୀ ଆର ଦିନେ ଥାଇ। ଭିକ୍ଷା ଦେଲା ବେଳେ ତାହା ବୋଲନ୍ତେ ବ୍ରାହ୍ମଣ, ସାଧବାଣୀ ଶୁଣି ତାଙ୍କୁ ପୁଛେ ବଚନ। ହେ ବ୍ରାହ୍ମଣ ଗୋସାଇଁ ବହୁକୁ ବୋଲ ଯାହା, କିମ୍ପାଇଁ ଅବାନ କହୁଛ ତୁମ୍ଭେ ତାହା। ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇ, ତୋ ଝିଅ ଜନମ ହୋଇ ଥିଲା କେଉଁଠାରେ, ଦେଖ ତୁ ମୃତ୍ତିକା ଖୋଳି କି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ, ଝିଅକୁ ସାଙ୍ଗରେ ଘେନି ଯାଇ ସେହି କ୍ଷଣି। ଝିଅର ଜନମ ସ୍ଥାନ ମୃତ୍ତିକା ଖୋଳନ୍ତେ, ଦେଖିଲେ ଯେ ସେ ସ୍ଥାନରେ ଅଛି ସେହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହଁରା ମୁଠାଏ, ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ଥୋକାଏ। ଏହା ଦେଖି ମାତ ଦୁହିତା ଯେ ଭୟ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆର ଦିନ ଆସି ବିପ୍ର ଯେ ମିଳନ୍ତେ, ସାଧବାଣୀ ଯାଇ ତାଙ୍କ
ପାଦରେ ତୁରିତେ ପ୍ରଣାମ କରିଣ ସେହି ବ୍ରାହ୍ମଣ ଆଗରେ କହିଲା ଯେ ଦେଖିଥିଲା ଜନମ ସ୍ଥାନରେ ତଦୁତ୍ତାରେ ପଚାରିଲେ ଏଥିର କାରଣ କିସ ତାହା ପ୍ରକାଶରେ ବୋଲ ହେ ବ୍ରାହ୍ମଣ ସାଧବାଣୀ ବଚନରେ ସେ ବିପ୍ର କହନ୍ତି ସେଥିର କାରଣ ଯେବେ ବୁଝିବୁ ଯୁବତୀ ତ ଗ୍ରାମ ମରି କୁମ୍ଭାରୁଣୀଠୁ ଶୁଣିଲେ କହିବ ସେ ସବୁ କଥା ବୁଝାଇଟି ଭଲେ ଏହା କାଳେ ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ ସାଧବାଣୀ ସୁତ ସଙ୍ଗେ ତହିଁ କିଛି ଦିନେ କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତର ଦେଖି ସାଧବାଣୀ ହେ ବହୁ ମାନ୍ୟ କଲା କେଣେ ଆସିଅଛୁ ବୋଲି ତାଙ୍କୁ ପଚାରିଲା ସାଧବାଣୀ ବୋଲେ ତୁମ୍ଭ ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି ଏ ମିଛ ନୁହେଁ ତ ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା କୁମ୍ଭାରୁଣୀ ସଙ୍ଗରେ ସଙ୍ଗାତ ସେ ହୋଇଲା ନୀତି କୁମ୍ଭାରୁଣୀ କି ସେ ସାଧି ଯେ ରମଣୀ ଦେଉଥାଇ ଭଲ ଭଲ ପଦାର୍ଥ ଯେ ଆଣି ଦିନେ କୁମ୍ଭାରୁଣୀ ସାଧବାଣୀ କି ପୁଛଇ ମୋଠାରେ ବି କଥା ଅଛି କହତା ବୁଝାଇ ତା ବଚନେ ସାଧବାଣୀ ବୋଲେ ଗୋ ସଂଘାତ ଏହା କହି ବୁଝାଇଲା ସକଳ ଚରିତ ଝିଅର ଜନମ ସ୍ଥାନ ଯାହା ପାଇଥିଲା ତାହା ସବୁ ତାଗରେ ବିସ୍ତାରି କହିଲା ଏଥିର କାରଣ କିସ ପଚାରୁଅଛଇ ତୁମ୍ଭେ ଜାଣ କହିଛନ୍ତି ବ୍ରାହ୍ମଣ ଗୋସାଇ ସେ ଅମରି କୁମ୍ଭାରିଣୀ ସାଧବାଣୀ ଗିର ଶୁଣି ବୋଇଲେ ସଂଗାତ ତୁ ଚିନ୍ତା ନ କର ବିଭା ପରେ ଏଥିର କାରଣ ଜଣାଇବି ମଧୁସଜ୍ଜା ଦିନ ଏକା ଜଗି ମୁଁ ରହିବି ଏହା ବୋଲ କୁମ୍ଭାରୁଣୀ କହେ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନାଇ ଦୁଲ୍ହଣୀ କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି ଉତ୍ତମ ସୁପାତ୍ର କୂଳ ଶିଳ ଦେଖି କରି ବିବାହ ବଢ଼ାଇ ଦୁହି ତାର ସାଧବାଣୀ ଅମରି କି କହନ୍ତେ ଯେ ଶୁଣି ତା ସେ କ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତରେ ପୂଜା ପେଡ଼ି ଫିଟାଇ ଯେ ବିଚାର ମନରେ
ରବି ନାରାୟଣ ବ୍ରତ ପୂଜା ଦୁର୍ଭାଗ୍ୟତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ ଅମଳାନ ବାସ ପିନ୍ଧି ସହଳେ ଅଇଲା ସାଧବାଣୀ ପୁରେ ପାଇ ଗୁପତେ ରହିଲା ମଧୁସଜ୍ଜା ହୁଅନ୍ତେ ଯେ ବର କନ୍ୟାଙ୍କର ଅମରିଆ ବସିଲା ମାଡ଼ି ଯାଇ ସେ ଦୁଆର ନିଶି ଅଧେ ପୁରେ ଆସି ଯମଦୂତ ମାନେ ପରବେଶ ହୋଇଲେ ସେ ସାଧବ ସଦନେ ବର କନ୍ୟାଙ୍କର ମଧୁ ସଜ୍ଜାପୁର ଦ୍ୱାରେ ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି ବସି ଅଛି ସେ ଗୃହରେ ଦୁଆର ଆବୋରି ତା ତେଜରେ ନିକଟକୁ ଯାଇ ସେ ନ ପାରି ବୋଲନ୍ତି ଅମରି ଯାଅ ଦ୍ୱାର ଛାଡ଼ି କରି ସାଧବ ଜୁଆଇଁ ପର ମାୟୁ ଶେଷ ଆଜି ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି ନେବୁ ତାକୁ ଆମ୍ଭେ ମାନେ ଆସିଛୁ କାହିଁକି ତାହା ଶୁଣି କୁମ୍ଭାରୁଣୀ କହଇ ବାଣୀକି ନ ଛାଡ଼ିବି ଦୁଆର ମୁଁ ତୁମ୍ଭ ବଳ ଥିଲେ ଘେନି ଯାଅ ଇଚ୍ଛାରେଟି ଲେଉଟି ନହିଲା ଏହା ଶୁଣି ଯମଦୂତେ ସତରେ ଫେରିଲେ ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ ଶୁଣି ତା ସମନ ଚଢ଼ି ମଇଁଷି ପିଠିରେ ପରବେଶ ହେଲେ ଯାଇ ସାଧବ ମନ୍ଦିରେ ମଧୁସଜ୍ଜାପୁର ଦ୍ୱାରେ ଅମରିକି ଦେଖି ବୋଲନ୍ତି ସମନ ବାଣୀ ତାକୁ ଆଣ୍ଟେ ଡାକି ଛାଡ଼ ତୁ ସାଧବ ଜୁଆଇଁକି ନେବୁ ଆମ୍ଭେ ପରମାୟୁ ତାର ଶେଷ ହୋଇଅଛି ଏବେ କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜଗନ୍ନାଥ ଅମରି ମୋ ନାମ କିମ୍ପା ଦେଇଛ କହତ ମୋତେ କେତେ ମେଳା କରିଅଛି ସାଧ ପାଣି କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁ ହି ତୋ ସୁତ ପତିଙ୍କି ଆଜ ଯାଉଅଛି ନେଇ ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ କୁମ୍ଭାରୁଣୀ ସାତ ପୁତ୍ର ପତିଙ୍କି ସେ ନେଲେ ନିଶି ଶେଷେ ସାଧବାଣୀ ସୁତା ତାକୁ ଚାହିଁ ଅମରି କହିଲା ସବୁ କଥା ଯେ ବୁଝାଇ ବୋଇଲା ତୁମ୍ଭର ଝିଅ ଏନେ ସିରେ ଜାଣ
ହୋଇଥାନ୍ତା ରାଣ୍ଡ ଏଥେ ସନ୍ଦେହ ନମଣ। ଚାଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା, ପହଁରା ଖପରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାର, ଆସ ଆସ ଦେଖ ଆହେ ବିପତ୍ତି ମହାର। ଏହା କହି ସାଧବାଣୀ ସଙ୍ଗେ ସେ ଅମରି, ଆପଣ ଗୃହରେ ଶୀଘ୍ର ଯାଇ ମିଳି କରି। ଦେଖିଲା ସେ 7 ପୁତ୍ର ଗୃହସ୍ଥ ତାହାର, ମରି ଶୋଇଛନ୍ତି ପ୍ରାଣ ନାହିଁ ତ କାହାର। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା, ଅମରି ସେ ଦୁର୍ବାକ୍ଷତ ଜଳରେ ଧୋଇଲା। ସେହି ଜଳ ସିଞ୍ଚୁ ସର୍ବେ ଜୀବନ ପାଇଲେ, ଆନନ୍ଦରେ ଉଠି ଯେଝା କାର୍ଯ୍ୟ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରି ପାଦେ, ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ ଏହା କିପରି ହୋଇଲା, ଏଡ଼େ ଉପାଧି ତୁମ୍ଭଙ୍କୁ କେ ଅବା ଦେଇଗଲା। କୁମ୍ଭାରୁଣୀ ଶୁଣି ସାଧ ବାଣୀ କି କହଇ, ରବି ନାରାୟଣ ବ୍ରତ ଫଳ ଏ ଅଟଇ। ସାଧବାଣୀ ବୋଲେ କହ ସେ ବ୍ରତ ବିଧାନ, କରିବି ମୁଁ ଏହି ବ୍ରତ ହୋଇ ତ ସମାନ। ଅମରି ବୋଲଇ ରବିବାରେ ଏକାଦଶୀ, ପଡ଼ିଲେ ବ୍ରତ ହୁଏ ଜାଣ ଗୋ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟ କର୍ମ ସାରି, ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ, ଦେବାଳୟ ବା ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, 7 ଗୋଟା ମଣ୍ଡା କରି ନୈବେଦ୍ୟ ଦେବ। ନାନା ବିଧି ଫଳ ମୂଳ ତହିଁରେ ବାଢ଼ିବ, 7 ନାଡ଼ ଦୁବ 7 ଅତୁଷି ସହିତେ, ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। 7 ଖିଅ ସୂତାବଳୀ ବ୍ରତ ସଜାଡ଼ିବ, ଧର୍ମ କୁସୁମରି 7 ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହାତରେ ବାନ୍ଧିବ, ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ, ନ ଭୋଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ,
पूजा भक्ति भरे तहि परे इष्ट बंधु मानक संगरे करिब पालन आन दिन मानसरे एहि परि जे करई भक्ति चित्तरे रवि नारायण व्रत अति आनंदरे जहा बांछई ताहार होई पुराण एथिरे संदेह किछि मनरे न मण शुणी साधवाणी जाई से व्रत को कला दिनु दिन ताहार जे संपद बढ़िला जीवन्ते अनेक सुख भुंजी मरणान्ते बैकुंठे बसिला से अति आनंदरे आदित्य मातांक ठारू एहा शुणी गले रवि नारायण व्रत आरंभ करिले आहे जने धर्म निरंजन व्रत एहि कले बांछा पूर्ण हुए संदेह जे नाही कर सर्वे भक्ति चित्तरे ही व्रत अवश्य होइब जे जहा वांछा परपत अति पवित्र जे रवि नारायण व्रत एही कथा शुणी जने हो हे पवित्र। एबे आसंतु श्री गणेश को स्तुति करिबा। जय जय गणनाथ गिरिजानंदन जय जय गणनाथ प्रभु गजानन इंदुर वाहन चतुर्भुज लंबोदर वक्रतुंड कुंतधारी प्रभु गणेश्वर रत्नर कठौ कंज चरणे शोभई सुवर्ण पईता स्कंधे सदा विराजई गंडस्थल मकरंद झरे निरंतर कंठरे मुकुताहार कर्णरे कुंडल अमृतर लडू हस्ते धर विश्वमूर्ति शुद्ध सुवर्ण प्रायक अपघन कांति अजने संभूत प्रभु सर्वग्रे पूज्य विदंत अंकुश पाश हस्त विघ्नराज माता आज्ञे द्वार जगी पितृद्रोही हेल पितांक संगते रण घोरतर कल कोपचिते महादेव छेदिले मस्तक परे जानी निज सुत कले मनस्ताप उपाय खोजिले हर गौरी बसीण शेषे गज मुंड जोड़ी देले जीवदान देव देव महादेव देले भावे बर सिद्धिदाता बुद्धिदाता हेल विद्याधर तुम्भंकु सेविले मूर्ख होई पंडित
बुद्धि विद्या अष्ट सिद्धि होई प्राप्त। सर्व कार्य तुम्भ पूजा हुए सर्वग्रे। तुम्भ ठारे जे द्रोही मूर्ख हुए भवे। ज्ञाने हराइल ज्येष्ठ भ्रातांकु सहजे। कवि पंडित जे आग तुम्भ पाद पूजे। शुक्ल चतुर्थी रे जिए तुम्भ व्रत करे। तार सम पुण्यवंत नाही ए संसारे। विद्यार भंडार आहे करुणा सागर। असमता केबे नाही दृष्टि रे तुम्भर। देवी पार्वती अंग मौली जात। तेणु करी ख्यात हेल अजनी संभूत। तुम्भंकु सेविले हर गौरी संतोष। तुम्भंकु सेविले पंच देवता वितोष। तांडव नृत्य आरंभ कले त्रिलोचन। माता अंबिका जे तही देले जोगदान। कार्तिकेय काहीं थिले आरंभिले नृत्य। धीरे धीरे अन्य माने तही देले चित्त। प्रलय अवश्यं भावी जानी गजमाथ। ढली ढली नृत्य करी हेल उपस्थित। सकलंक नृत्य रुजे कले निवारित। निश्चिंत प्रलय विघ्न घटिला तुरित। तेणु करी विघ्नराज नाम देले हर। तुम्भंकु सेविले सर्व विघ्न हुए दूर। तुम्भर महिमा प्रभु के वर्णिब काहीं। चरणे शरण गली कर मते त्राही। श्री जगन्नाथ स्तुति। नमस्ते प्रभु जगन्नाथ अनाथ लोकंकर नाथ। नमस्ते प्रभु वासुदेव भक्त जनक बांधव। नमस्ते प्रभु ऋषिकेश भक्त जनक विश्वास। नमस्ते प्रभु विश्वरूप सकल घटे अछ व्यापी। सृष्टि प्रलय अंत करु ए सर्व गर्भरे संभाळु। 50 कोटी वसुंधरी तोर हृदय छांति पुरी। 14 भुवन पाटणा ए सर्व तोहर रचना। तू ब्रह्मा रुद्र विष्णु तू ही तो बिनु अन्य गति नाही। सृष्टि तोहर खेल घर असह्य माया जीव पार। तोहर निश्वास मरुत देवे होइले तहु जात। तू हिटी अग्नि देव इंद्र नयनु जात सूर्य चंद्र। भुजरु अनंत मूर्ति कंधरु जात सरस्वती। सदा चंचल निद्रा नाही
ए रूपे शून्य अछु रही एमंत शेष महिमा के जानी पारे गुण सीमा तो नाम करुथिले लय कोटिए जन्म पाप क्षय नाम घोषिले सर्वसिद्धि खंडई रोग शोक आदि आरत भंजन तो बाना आतंक काले वज्र सेना होइल दश अवतार नासिल बनेर भार दुष्ट निवारी सन्थ पाळु तु नाथ परम दयालु तु अटु दरिद्रंक धन तत्त बुझे ज्ञानी जन सती युवतींकर मने निजर स्वामी थांती जेन्हे सेही प्रकारे मोर मन तोठारे रहु भगवान एमंत भावे कले स्तुति प्रसन्न होइबे श्रीपति स्तुति जे जन शुणन्ति जमता पाख न माडन्ति राजदण्डंको नाही भय ऐरी माने जानती क्षय भूत पिशाच प्रेत गण कतिके न आसन्ति पुण अशुभ स्वप्न देखिब किय बा ग्रह पीड़ा थिब स्तुति श्रवण शुणिले होई बांछा सिद्धि भले बड़ई आयु विद्या धन खंडई सबु क्लेश मान गंगा सहिते सर्वतीर्थे स्नान करिले फल जेते स्तुति पढ़ी सेते फल नमई प्रभु पाद तल स्तुति होइला संपूर्ण शुणी संतोष कर मन। एबे आसंतु शुणिबा श्री विष्णु स्तुति। नमस्ते पुरुषोत्तम माधव मुरारी परम ब्रह्म परात्पर अंतर्यामी हरि किछि नथिला देव महाप्रलय रे एकमात्र तुम्भे थिल अनंत सज्जारे तुम्भ कर्णरु पुरुषे होइला संभूत मधुकैट भवलिता नाम हेला ख्यात प्रलय जल ताहाकु हेला आंठुआणी लक्ष्मी को बोलते सेही मूढ़ कटुवाणी हाड़ सहित ताहार मांस फिंगी देले मद परी करी ताकू जड़े पकाइले तेणु मेदिनी होइला पृथ्वीर नाम उत्पत्ति प्रलय कर्ता तुम्भे जनार्दन जय जय भगवान जय मधुहारी जय आदि अवतारे मत्स्य रूप धारी नमस्ते मोहिनी रूपी सुंदर नासन
नम कूर्म अवतार मंदर धारण नमस्ते वराह पृथ्वी दंतग्रे धरी नृसिंह रूपे हिरण्य कशिपु विदारी देवंक बोले काश्यप कोले जात हेल बामन रूपे बलिकी पाताले रखिल पृथ्वी क्षत्रिय वंश बहुत बढ़िले दान जोग यज्ञ बिना अन्याय मातिले से हेतु परशुराम रूप को धइल क्षत्रि करी पृथ्वी रे जणे न रखिल जगत रहिते प्रभु तुम्भर जनम तुम्भ तहु अन्य केही नाही त्रिभुवन सर्वजीवे सर्वकाले रक्षक आपण तुम्भर प्रसादे स्वर्गे भोगे देवगण नमो नमो नारायण ब्रह्म सनातन संसार हेतु तुमे अवतीर्ण तुमे आदि तुमे मध्य तुमे अंतरूपे सकल जगत भरी अछलो मकूपे तुमे इंद्र तुमे चंद्र तुमे दिवाकर आकाश पाताल तुमे दीर्घ कलेवर आत्मरूप चराचर जीवे तव स्थिति तव तत्व जानिबारे नाही काशगति दया कर जारे तुमे सबु से पारोई तेणु दयामय नाम भवे विस्तार कଳି जुग भाव देखी होइल मौन उठ उठ महाबाहु फेड़ मनयन आकुले डाकुछि प्रभु मोर कथा शुण चरण तले शरण लड़ुअछि दीन। श्रीकृष्ण स्तुति। नमस्ते प्रभु भावग्राही भाराने बारे जात तुही नमहि पंकज पयर पंकज लोचन सुंदर श्याम सुंदर कले बर प्रसन्न वदन सुंदर पीतवसन सोहे भले श्रीवत्स चिन्ह वक्षस्थले मुकुता चाप सरी सोहे कंठे कौस्तुभ मणि मोहे किरीट कुंडल विराजे अमूल्य हार हृदय साजे रत्ननुपुर पादे सोही किबा उपमा देवा तही
ଧ୍ୱଜ ଅଙ୍କୁଶ ବଜ୍ର ଚିହ୍ନ ପଦ୍ମ ସହିତେ ଯେ ଲାଞ୍ଛନ ସୁରଙ୍ଗ ପାଦ ଦୁଇ ନଖ ନଖ ଚନ୍ଦ୍ରିକା ବିରାଜଇ ତୁଙ୍ଗ ସୁରଙ୍ଗ ପାଦ ଦୁଇ ନଖ ଚନ୍ଦ୍ରିକା ବିରାଜଇ ପାପ ଶୈଳ ବଜ୍ର ପାଏ ଯେ ପାଦ ନାଶଇ ନିର୍ଭଏ ସେ ପାଦ ପଦ୍ମର ମହିମା କେ କହିପାରେ ଗୁଣ ସୀମା ସେ ପାଦ ଯୁଗ ମନୋହର ଲକ୍ଷ୍ମୀ ସେବନ୍ତୀ ନିରନ୍ତର ନମଇ କୈବଲ୍ୟର ନାଥ ହେ ନାଥ ଆତ୍ମା ରାମ ସନ୍ତ ଅବନି ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରି କୂଳ ତୁ ନାଥ ଜଗତ ଜୀବନ ତୁ କିଞ୍ଚନ ଜଳଧନ ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତ ଗୋବିନ୍ଦ ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ ତୋତେ ଚିନ୍ତିଣ ଯେ ମରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ ଅଖିଳ ପ୍ରଭୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ନମସ୍ତେ ଜଗତ ଜୀବନ ସାଧୁଙ୍କ ଦୁର୍ଦିନ ବହନ ଅସାଧୁ ଦମନ ବ୍ୟବହାର ଅଖିଳ ଜନ୍ମ ରୂପ ତୋର ନମସ୍ତେ ଶାଶ୍ୱତ ବତ୍ସଳ ତୁ ଯୋଗୀ ଜନେ ଅଗୋଚର ଭୋଦେବ ନମୁ ତୋ ପୟର ପ୍ରସନ୍ନ ଜନ ଦୁଃଖ ହର ଯେ ପାଦ ପଦ୍ମ ଆଶ୍ରେ କରି ସଂସାରୁ ତରନ୍ତୁ ସଂସାରୀ ହେ ପ୍ରଭୁ ତୋର ମାୟା ବଳେ ଅଶେଷ ଜନ୍ମ ଏ ଶୟଳେ ହୁଅନ୍ତି ତାପତ୍ରୟେ ଭ୍ରମ ଏଣୁ ଲଭନ୍ତି ପ୍ରାଣୀ ଶ୍ରମ ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ ସେ ସଂସାର ତୋରି ଯାନ୍ତି କେବେ ହେଁ ଭ୍ରମେ ନ ପଡ଼ନ୍ତି ସେ ପାଦେ ପଶୁଛି ଶରଣ ତ୍ରାହି କରନ୍ତୁ